नमस्कार अपराह्न प्राइम को स्वागत करुच्छी प्रथमे हेडलाइंस केवल पुरी को हाँ अन्य सबुठ मना एथर भी बिना भक्त ने कोविड कटका मानि पुरी रथयात्रा जारी हेबो कर्फ्यू बाहर लोकों जिला प्रवेश मना प्रेसमिट रे सूचना देले एसआरसी बात्या क्षतिग्रस्त चाषीों पर मुख्यमंत्री पैकेज घोषणा 33% रु अधिक क्षति सही क्षुद्र और नाममात्र चाषीों पर इनपुट सब्सिडी अणु जलसेचित जमि हेक्टर पिछा सब्सिडी 68 जलसेचित जमि पर हेक्टर को 13,500 सहायता ओडिशा उपकूल छुईला दक्षिण पश्चिम मौसुमी वायु आंचलिक पानीपाग केन्द्र सूचना 48 घंटा मध्य सारा राज्य को छुईब मौसुमी एपटे आज बड़ वर्षा नहीं सतर्क कराइले एसआरसी स्वास्थ्य मंत्रालय जारी कला नुआ गाइडलाइन 5 वर्ष छोट पिला पिंधे मास्क छुआ रेमडेसिविर मना आइवरमैक्सिन और स्टेरॉइड थेरापी उपरे भी लागिला कटक बजार में सवित्री भिड़ पर रज पर पदक्षेप कटक जारी कला कमिशनरेट पुलिस अमानिया को जगवा गठन है स्वतंत्र टीम जड़े वरिष्ठ पुलिस अधिकारी दायित्व खसुची करोना ग्राफ राज्य में 24 घंटे 6,097 पजिट चिन्हट क्वारंटाइन 3,446 लोकाल केस 2,651 खोर्धार सर्वाधिक 1,017 आक्रांत पुणी 44 मुंट नहीं महामारी तथ्य रहुनी तालमेल कोरोना काल में केते शिशु होती अनाथ सरकारी रिपोर्ट कहती वर्षक भितर बापा मां को हर 1,073 शिशु संख्या को नहीं प्रश्न उठाइले स्वेच्छासेवी एवं समय पूर्व मुंबई छुईला मौसुमी प्रथम वर्षा बेहाल मायनगरी रेल सेवा ठप यातायात बाधाप्राप्त तीन दिन जारी है हाई आलर्ट लगाण वर्षा चारि महला कोठा भुशुड़ी 11 मृत आसिया संपूर्ण खबर को चलित वर्ष केवल पुरी रे बिना भक्त रहिब महाप्रभु रथयात्रा राज्यर अन्य सब मंदिर रे रथयात्रा बंद पुरी रे कोविड कटकणा भितर रथयात्रा अनुष्ठित हेब गत वर्ष पर केवल सेवायत मैंने रथयात्रा सामिल हेबे जो सेवायत मैंने रथयात्रा सामिल हेबे से दुई थर टीका नहीं सारी आवश्यक किंबा 48 घंटार आरटीपीसीआर नेगेटिव रिपोर्ट थी गत वर्ष भली कोविड कटकणा रथयात्रा करा जीवो बोली एसआरसी सूचना देते रथयात्रा समय पुरी रे कर्फ्यू लागिब ट्रेन किंबा बस रे रथयात्रा समय पुरी को लोके आसी परिबे नहीं कर्फ्यू समय अत्यावश्यक सेवा जारी रहिब सेपरि एसआरसी कहिसेंति अन्य मंदिर मानकरे केवल मंदिर भितर नीतिकांति होई परिबो आषाढ़ मास रे ए वर्ष जोटा कि आम रथयात्रा हुए महाप्रभु रथयात्रा हुए एवं ए वर्ष जुलाई 12 तारीख दिन आमर श्रीजगन्नाथ महाप्रभु रथयात्रा अनुष्ठित हे साधारण वर्ष रे श्रीजगन्नाथ महाप्रभु श्रीमंदिर तथा राज्यर विभिन्न मंदिर रे रथयात्रा अनुष्ठित हुए किंतु गत वर्ष कोविड संक्रमण परिस्थिति रे कोविड संक्रमण परिप्रेक्षी रे जनस्वास्थ्य को आखिरे रखी गत वर्ष राज्यर विभिन्न मंदिर रे केवल पुरी श्रीजगन्नाथ मंदिर को छाड़ देले राज्यर अन्य समस्त मंदिर रे रथयात्रा बंद करा जायथला रथयात्रा पालन करा जाय नथला एवं गत वर्ष माननीय सुप्रीम कोर्ट मध्य रथयात्रा संपर्क रे एक विशेष आदेश देथले जो आदेश बल रे केवल पुरी श्रीमंदिर रे अत्यंत भीषण कटकणा मध्य रथयात्रा करने निर्देश देते जो कटकणा अनुसार
କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକ୍ରାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ନୀତିକ୍ରାନ୍ତିରେ ଯୋଗ ଦେବେ ଏବଂ ରଥ ଟାଣିବା ବେଳେ ମଧ୍ୟ ଗୋଟିଏ ରଥ ପୁରୀ ରଥ ଶ୍ରୀ ଯେଉଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେଉଁ ରଥଯାତ୍ରା ହେବ ସେ ରଥଯାତ୍ରାରେ ମଧ୍ୟ ରଥ ଟାଣିବାରେ ମଧ୍ୟ କଟକଣା କରାଯାଇଥିଲା। ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ। ଏବଂ ଆସିବା ପରବର୍ତ୍ତୀ ଖବର, ବାତ୍ୟା ୟସ୍ ପ୍ରଭାବିତ କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33% ବା ତାଠୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା। 33% ବା ଅଧିକ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରାଯାଇଛି। 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣଜଳସେଚିତ ଅଞ୍ଚଳରେ ଛୋଟ ଓ ନାମମାତ୍ର ଚାଷୀଙ୍କୁ ହେକ୍ଟରର ପିଛା 6800 ସବସିଡି ଦିଆଯିବ। ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13500 ଏବଂ ସମସ୍ତ ପ୍ରକାର ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18000 ଇନପୁଟ ସବସିଡି ଦିଆଯିବ। ସବୁଦିନିଆ ଫସଲ ପାଇଁ ଚାଷୀମାନଙ୍କୁ ସର୍ବନିମ୍ନ 2000 ଏବଂ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଇନପୁଟ ସବସିଡି ମିଳିବ। ଦୁଧିଆଳି କ୍ଷତିଗ୍ରସ୍ତ ମତ୍ସ୍ୟ ଚାଷୀଙ୍କ ଡଙ୍ଗାର ମରାମତି ପାଇଁ 4100 ଲେଖାଏଁ, ମାଛଧରା ଜାଲ ମରାମତି ପାଇଁ 2100 ଲେଖାଏଁ ସହାୟତା ଘୋଷଣା କରାଯାଇଛି। ସେପରି ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷତିଗ୍ରସ୍ତ କାରିଗରଙ୍କ ଉପକରଣ ପାଇଁ 4100 ପ୍ରଦାନ କରାଯିବ। ଓଡ଼ିଶା ଛୁଇଁଲା ମୌସୁମୀ, ଓଡ଼ିଶା ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ। ଏନେଇ ପାଗ ଅନୁକୂଳ ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଯୋଗୁଁ ଆଜି ଆହୁରି ଅନେକ ଅଞ୍ଚଳରେ ବର୍ଷା ହେବ। ଆସନ୍ତାକାଲି ସବୁଠାରୁ ବେଶୀ ବର୍ଷା ହେବା ନେଇ ଆକଳନ କରାଯାଇଛି। ରାଜ୍ୟରେ ପ୍ରବଳ ବର୍ଷା ପ୍ରଭାବରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସଜାଗ ହେଲା ଜଳସମ୍ପଦ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜଳସମ୍ପଦ ବିଭାଗ ପକ୍ଷରୁ ଆଲର୍ଟ କରାଗଲା। ବିଶେଷକରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଭଳି ଜିଲ୍ଲାକୁ ଅଧିକ ଫୋକସ୍ରେ ରଖାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ଅଫିସର ହେଡ୍ କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କୁ କୁହାଯାଇଛି ସେମାନେ ନଦୀବନ୍ଧଗୁଡ଼ିକରେ ପେଟ୍ରୋଲିଂ କରିବା ସହ ଯାଞ୍ଚ କରିବେ। ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ, ମାତ୍ର ଫ୍ଲାସ୍ ଫ୍ଲଡ୍ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟର ଦୁର୍ବଳ ଥିବା 20 ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି 8:00ରୁ ଆସନ୍ତାକାଲି 8:00 ଭିତରେ ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ, ଢେଙ୍କାନାଳର କିଛି ଏରିଆ ଆମର ବର୍ଷା ହେବ। ତେଣୁ ତା'ର ଆଖପାଖ କିଛି ଜିଲ୍ଲାଗୁଡ଼ାକରେ ମଧ୍ୟ ଠାଏ ଠାଏ ବର୍ଷା ହେବ ବୋଲି ଆକଳନ ହୋଇଛି। ତା'ପରେ କାଲି ସକାଳଠାରୁ ତା ପରଦିନ ପର୍ଯ୍ୟନ୍ତ ସେଠି ମଧ୍ୟ ପୁରା ମୟୂରଭଞ୍ଜଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଦେନ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଖୋର୍ଦ୍ଧା ଏସବୁ ହେଇଛି। କିନ୍ତୁ ଜଳସମ୍ପଦ ବିଭାଗ ସେ ସମ୍ଭାବ୍ୟ ବର୍ଷା ପାଇଁ ପୁରା ପ୍ରସ୍ତୁତ ହୋଇକି ରହିଛି। କେଉଁ କେଉଁ ଜିଲ୍ଲାରେ ଆଲର୍ଟନେସ୍ ଜାରି କରିଛନ୍ତି? ଶୁଣନ୍ତୁ, ଆମର ବର୍ତ୍ତମାନ କୋଷ୍ଟାଲର ସବୁ ଜିଲ୍ଲା ଆମେ ଆଲର୍ଟ ରଖିଛୁ। କରୋନାର ତୃତୀୟ ଲହର ଶିଶୁଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଶିଶୁଙ୍କ ଚିକିତ୍ସା ସମ୍ବନ୍ଧିତ ଗାଇଡ୍ଲାଇନ୍ ଜାରି କରିଛନ୍ତି। DGHS ଅନୁସାରେ 5 ବର୍ଷ ତଳକୁ ପିଲାମାନେ ମାସ୍କ ପିନ୍ଧିପାରିବେ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଶିଶୁଙ୍କୁ ରେମ୍ଡେସିଭିର୍ ଇଞ୍ଜେକ୍ସନ୍ ନଦେବାକୁ ପରାମର୍ଶ ଦିଆଯାଇଛି। ଚିକିତ୍ସା ସମୟରେ ଷ୍ଟେରଏଡ୍ ବ୍ୟବହାର ସଠିକ୍ ସମୟରେ ଏବଂ ସଠିକ୍ ପରିମାଣରେ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାସହ ଡାକ୍ତରୀ ପରାମର୍ଶ, ବିନା ଷ୍ଟେରଏଡ୍ ବା କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ
गाइडलाइन रे कहा जाइछि। एहा छड़ा सीटी स्कैन को संपूर्ण बारण करा जाइछि। सामान्य कोरोना लक्षण रे कम डोज रो पारासिटामोल व्यवहार करा जाय परिबो। कोरोना रो तृतीय लहर आसीबार संभावना थिबा बले एहा शिशु को ऊपर अधिक प्रभाव पकाइबो बोली विशेषज्ञ माने कहिछन्ते। एहा को दृष्टि रखी सरकार को पक्ष रो प्रस्तुति कार्य जोरसोर चलिछि। आगो को जारी रहिबो खबर अभिचान हेले समय छै एक कमर्शियल ब्रेक रा। ब्रेक पर स्वागत। बजार रे सावित्री भिड़ पर कमिशनरेट पुलिस नीत भांगा रजरे जपरी भिड़ न हुए से स्वतंत्र पदक्षेप ग्रहण करेट पुलिस एथपाई जड़े वरिष्ठ पुलिस अधिकारी को दायित्व दि जाएपरी एक स्वतंत्र टीम गठन कर पुलिस कमिशनर सौमेन्द्र प्रियदर्शी सूचना देते। यह बजार में अमान्य को जगह अमान्य दुकान खोलने सिल आवश्यक पड़े दुकानी को गिरफ्त पुलिस कमिशनर सूचना देते। ये रज पर्व पाई जदि कौनसी दुकानदार पछपटे बा गोला बाटरे नुआ लुगापटा बिक्री करने को चेष्टा कर विरुद्ध आम कठोर कार्यानुष्ठान ग्रहण करिबु दुकान सील करिबु आउ ये प्रक्रिया आम आरंभ कर सारी सोशल डिस्टेंसिंग एवं भिड़ न जमेवा आमपाई सबुठ गुरुत्वपूर्ण तेणु आमर एथिपाई आजिठू स्वतंत्र बंदोबस्त करिछु। आमर पीसीआर मोबाइल इको मोबाइल सबु आईआईसी सबु एससीपी एडिशनल डीसीपी डीसीपी समस्त को कड़ा निर्देश दिया जाइछि। सेमाने पेट्रोलिंग को आहुरी कड़ाकड़ी करिवे एवं विशेष करी जो मार्केट रे भिड़ अधिक परिलक्षित होइताए से मार्केट प्रति विशेष दृष्टि देवे। किंतु सबुठ बड़ कथा रहिछि जनसाधारणकर सहयोग उपरे मनरेगा काम भितर किंतु लूट होउछि लघु खनिज सामग्री। प्रशासन व माफिया सलाह सुतरा मध्य अति चतुरतार सह लूट होउछि राजकोष। आगरे लागिछि नरेगा कामर बोट हेले भितर किंतु लूट होउछि लक्ष लक्ष टंकार मांकडा पत्र। दिन दुई प्रहर रे एपरि लूट चलिथिबा बळे चेई सोइछि राजस्व विभाग आउ माफियां सुरक्षा ने संपूर्ण भाव लागि पड़िछि खोर्धा जिला प्रशासन। खोर्धा जिला प्रशासन छत्र छाय तले रही माफिया चलाइछन्ति एपरि काम आउ देखि न देखिला भली काम करुछन्ति खोर्धा जिला प्रशासन ओ राजस्व विभाग कर्मचारी। ए हेउछि खोर्धा जिला टांगी ब्लॉक निराकारपुर ग्राम पंचायत राउल हज मौजार दृश्य। एटि नूतन पोखरी खनन करबाकु 8 लाख टंका व्यवराद होइछि। नरेगा योजना रे पोखरी खोलिपार सूचना फलक लागिछि हेले मेसिन लगाई पथर चोराचालन करा जाइथिबा अभिजोग होइछि। मंडी समस्या को नहीं रास्तारोक। केन्द्र सरकार धानर सर्वनिम्न सहायक मूल्य वृद्धि कर चाषी उन्नति करुवा बेले राज्य सरकार चाषी धान को मंडी जरिया किणी पारती केत टोकन आसे बातला तो केतबले मंडी दायित्व विभाग अधिकारी जो चाषी हस्तसंत होपरी स्थले पूरी जिला डेलांग देखादी मंडी समस्या धान ने मिलर्स रास्तारोक कर उत्त्यक्त चाषी। घटनाटी घटी पूरी जिला डेलांग ब्लक अंतर्गत बेरबई पंचायत कार्यालय और समवाय समिति सम्मुखें रास्तारोक फल उभय पार्श्वें अटकी रही गाड़ी मोटर। भूलीगले मानविकता गाँ दांटे गच्छे बांधि बोहू को अमानुषिक भाव पिटिले शाशुघरे लोक। एभली घटना देखा मिली गंजाम जिला पोलसरा थाना अंतर्गत डुंकापड़ा ग्राम से सबुबले पारिवारिक कलह लग रुला घरे एमती जौतुक निर्यातना दे स्वामी दादन श्रमिक भाव बाहर राज्य में कम करपटे शाशुघर लोके बोहू को निर्यातना दे अभोग पोलसरा थाना घटनार पुलिस तदंत कर जमापड़। कोलकाता रे अभिषेक चिकित्सा चली स्वामी दीर्घ आयु
ଶୀଘ୍ର ସୁସ୍ଥ ହେବାର କାମନା କରି ବ୍ରତ କରିଛନ୍ତି ବାସୁଦେବପୁର ମନ୍ତରୀ ଗ୍ରାମର ଅଭିଷେକ ମହାପାତ୍ରଙ୍କ ସ୍ତ୍ରୀ ମୌସୁମୀ ମହାନ୍ତି। ଗତ ମେ ମାସ 5 ତାରିଖରେ ବାହାଘର ହୋଇଥିଲା, ମାତ୍ର ବାହାଘରର 7 ଦିନ ପରେ ସ୍ୱାମୀ ଅଭିଷେକ ଥଣ୍ଡା ଜ୍ୱର ହେବାରୁ ତାଙ୍କୁ 17 ତାରିଖରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଏୟାରଲିଫ୍ଟ ହୋଇ ଅଭିଷେକକୁ କୋଲକାତା ନିଆଯାଇଛି। ଅଭିଷେକଙ୍କ ସେଠାରେ ଚିକିତ୍ସା ଚାଲିଥିବା ବେଳେ ଗାଁରେ ସ୍ୱାମୀଙ୍କ ଆରୋଗ୍ୟ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ମୌସୁମୀ। ଆପଣମାନେ ମୋତେ ଯେତିକି ସାହାଯ୍ୟ ସହାୟତା ସହଯୋଗରୁ ହାତ ବଢ଼ାଇଛନ୍ତି ଆଉ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପାଇଁ ସେମିତି ଆଉ କିଛି ମାତ୍ରାରେ ଆପଣଙ୍କର ଆର୍ଥିକ ସମ୍ବଳ ଯାହା ଅଛି ଗୋଟେ ଗୋଟେ ଟଙ୍କା ବି ମୋ ପାଇଁ ବହୁତ ଏବେ ମୂଲ୍ୟବାନ। ସେତିକି ଆଶୀର୍ବାଦ ଆଉ ମୋତେ ଟିକେ ସହଯୋଗରେ ହାତ ବଢ଼ାଇଲେ ମୋ ସ୍ୱାମୀ ଜଲ୍ଦି ମୋ ପାଖକୁ ଆସିବେ, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ବାହାଘର ପ୍ରଥମ ବାହାଘର ପରେ ପ୍ରଥମ ସାବିତ୍ରୀ ମୋର, ଆଜି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ସହଯୋଗ କରନ୍ତୁ। ଆସନ୍ତା ବର୍ଷ ସାବିତ୍ରୀ ବ୍ରତରେ ମୁଁ ସ୍ୱାମୀ ମୋ ପାଖରେ ଥୁଏ, ମୁଁ ତାଙ୍କ ପାଇଁ ପୂଜା କରିବି ଆଉ ତାଙ୍କ ଦୀର୍ଘାୟୁ ସବୁବେଳେ କାମନା କରୁଛି। ପଛରେ ଯେଉଁ ଡକ୍ଟର ଯେଉଁଟାକି କୋଲକାତାରେ ତାକୁ ଟ୍ରିଟମେଣ୍ଟ କରିବେ, ସେ ବାବଦକୁ ଯେଉଁ କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେ ବାବଦକୁ ଆମ ପାଖରେ ପଇସା ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମାନେ ଇଏ କରିକି ଜଣାଉଛି, ତେଣୁ ଆଉ କିଛିଟା ଆପଣ ସାହାଯ୍ୟ କଲେ ଆମେ ଚିରୋପକୃତ ହେବୁ। ସରକାର ସହାୟତା ଏବେ ପର୍ଯ୍ୟନ୍ତ କିଛି ମିଳିନାହିଁ, ଆଉ ଯାହା ମିଳୁଛି ଯେଉଁ ପବ୍ଲିକ ଫଣ୍ଡରୁ କିଛି ପଇସା ମିଳିଛି, ପ୍ଲସ୍ ଆମର ଯେଉଁ ଇଏ କଲେକ୍ଟର ଯେଉଁଟାକି ଆମର ଭଦ୍ରକ କଲେକ୍ଟର ବି କିଛି ଦେଇଛନ୍ତି, ସମସ୍ତେ ଏ ବାବଦକୁ କିଛି କିଛି ଦେଇଛନ୍ତି, ଯାହାଦ୍ୱାରା ଆମେ ନେବା ପାଇଁ କୋଲକାତା ନେବା ପାଇଁ ସକ୍ଷମ ହୋଇପାରିଥିଲୁ। ଆଗକୁ ଜାରି ରହିବ ଖବର ଅଭିଯାନ, ହେଲେ ସମୟ ହୋଇଛି ଆଉ ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା ଭାଇରସ। ଗତ ବର୍ଷକ ମଧ୍ୟରେ ଅନାଥ ହେଲେ 1073 ଶିଶୁ, କିନ୍ତୁ ଏହା ବାସ୍ତବ ତଥ୍ୟ ନୁହେଁ ବୋଲି ଅଭିଯୋଗ କରୁଛନ୍ତି ସ୍ୱେଚ୍ଛାସେବୀ। ଜିଲ୍ଲାରେ ମୃତ୍ୟୁ ଓ ଅନାଥଙ୍କ ସଂଖ୍ୟା ଏହାଠାରୁ ଢେର ଅଧିକ ବୋଲି କୁହାଯାଉଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଥ୍ୟ ଅନୁସାରେ ଗ୍ରାଉଣ୍ଡରୁ ବହୁ ବିଳମ୍ବରେ ତଥ୍ୟ ପହଞ୍ଚୁଥିବାରୁ ତାଳମେଳ ରହୁନାହିଁ। କରୋନା ମୃତ୍ୟୁର କଟୁ ସତ୍ୟ, ଅଡିଟ୍ ରିପୋର୍ଟରେ ବିଳମ୍ବ ଯୋଗୁଁ ଅବହେଳିତ ଅନାଥ। ଗତ ବର୍ଷକ ମଧ୍ୟରେ ରାଜ୍ୟରେ 1073 ଶିଶୁ ଅନାଥ। କରୋନା ମୃତ୍ୟୁକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ନାହିଁ ତଥ୍ୟ। ଅବହେଳିତ ଅବସ୍ଥାରେ ରାଜ୍ୟର ଶହ ଶହ ଅନାଥ। ଝାରସୁଗୁଡ଼ା ବ୍ରଜରାଜନଗର ଲମ୍ଟି ବାହାଲର ଏହି ଦୁଇ ଭାଇ ଭଉଣୀ ମା ବାପାଙ୍କୁ ହରାଇ ଏବେ ଅନାଥ। ବର୍ଷେ ତଳେ ବାପାଙ୍କର ମୃତ୍ୟୁ ହୋଇଥିଲା, ଗତ 3ରେ କରୋନାରେ ମାଙ୍କର ମୃତ୍ୟୁ ହୋଇଛି। କିଛି ସ୍ୱେଚ୍ଛାସେବୀଙ୍କ ନିକଟରୁ ଖବର ପାଇ ପହଞ୍ଚିଥିଲା ଚାଇଲ୍ଡ ଲାଇନ୍। ମାମୁ ମାଇ ପିଲା ଦୁଇ ଜଣଙ୍କୁ ରଖିବେ ବୋଲି କହିଛନ୍ତି। ବାଲ ସ୍ୱରାଜ ପୋର୍ଟାଲରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ସୁଦ୍ଧା ଝାରସୁଗୁଡ଼ାରେ 25 ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଅଧିକ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ। ଆମେ ଆଜି ଚାଇଲ୍ଡ ଲାଇନ୍ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯାଇ ବୁଝିଲା ବେଳେ ଜଣାପଡ଼ିଲା ଯେ ଶିଶୁଦ୍ୱୟ ଏବେ ନିଜ ମାମୁ ପାଖରେ ଅଛନ୍ତି ଏବଂ ମାମୁ ମାଇ ମଧ୍ୟ ଶିଶୁଦ୍ୱୟଙ୍କୁ ରଖିବାକୁ ଚାହୁଁଛନ୍ତି। ଆମେ ଅନଲାଇନ୍ ମାଧ୍ୟମରେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିଥିଲୁ, ଆଉ ଏବେ ଯେଉଁ ସରକାରଙ୍କର ଯେଉଁ ସ୍କିମ୍ ଅଛି ସେ ଶିଶୁମାନେ କେମିତି ଏଭେଲ୍ କରିପାରିବେ ସେଇଟା ଆମେ ଏବେ ସେଇ କାର୍ଯ୍ୟ କରିବାକୁ ଆମେ ତତ୍ପର ନେଇଛୁ। ବ୍ରଜରାଜନଗରରେ ଏଇଟା 4ଟା ଛୁଆ ହେଇଗଲେଣି ଯେଉଁମାନେ ମା ବାପାକୁ ହରାଇ ସାରିଲେଣି, କୋଭିଡ ଜନିତ ମୃତ୍ୟୁ ହୋଇଛି ତାଙ୍କର ମାଙ୍କର, ଏବଂ 2-4 ଶିଶୁ ଅନାଥ ହେଇସାରିଲେଣି। ସରକାରଙ୍କର ଯେଉଁ ବି ଗାଇଡଲାଇନ୍ ଅଛି, ମାନେ କେନ୍ଦ୍ର ସରକାର ଯେଉଁ ବି ଗାଇଡଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସୁବିଧା ଅଛି, ସେହି ସୁବିଧା ଗୁଡ଼ା କେମିତି ଏଇ ଛୁଆମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ତା ପ୍ରତି ଟିକେ ଧ୍ୟାନ ଦେବେ। କରୋନାରେ ଅନାଥ ଅସହାୟ ହୋଇ ପଡ଼ିଥିବା ଶିଶୁଙ୍କ ତଥ୍ୟ ପ୍ରଦାନ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୁନ୍ 5 ସୁଦ୍ଧା ରାଜ୍ୟ ସରକାରଙ୍କ ହିସାବ ଅନୁସାରେ 1073 ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି। 242 ଶିଶୁ ଉଭୟ ବାପା ମାଙ୍କୁ ହରାଇଥିବା ବେଳେ 832 ଜଣ ବାପା ଓ ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଛନ୍ତି। କୋଭିଡ ଯୋଗୁଁ ଅନାଥ ଶିଶୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ କେୟାର୍ସ ପାଣ୍ଠିରୁ ସହାୟତା ଘୋଷଣା କରାଯାଇଛି, ହେଲେ ରାଜ୍ୟରେ ଚିହ୍ନଟ ପ୍ରକ୍ରିୟାରେ ସମସ୍ୟା ଯୋଗୁଁ
ବେଆଇନ ଆଡପ୍ସନ ବଢୁଥିବା ଅଭିଯୋଗ ହୋଇଛି। ତ ଲିଷ୍ଟ ମଧ୍ୟ ଜିଲ୍ଲାପାଳ ମଧ୍ୟ ମାଗିଥିଲେ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଲିଷ୍ଟ ସବମିଟ୍ କରୁଛୁ ଟାଇମ୍ ଟୁ ଟାଇମ୍, ଏବଂ ସାର୍ ଚେଷ୍ଟା କରୁଛନ୍ତି ଯେଉଁ ପିଲାମାନେ ସ୍କିମ୍ ଅନୁସାରେ ଯଦି କିଛି ସୁବିଧା ପାଉଛନ୍ତି ବା ତାଙ୍କର ଗାର୍ଡିଆନ୍ ମାନେ ତାଙ୍କୁ ସ୍କିମ୍ ଅନୁସାରେ ଲିଙ୍କ୍ କରାଯିବ, ଏବଂ ଅନ୍ୟକୁ ମଧ୍ୟ ଆମେ ଯଦି କୌଣସି ସ୍କିମ୍ର ବ୍ୟବସ୍ଥା ନାହିଁ ଡିଏମ୍ ତରଫରୁ ବନ୍ଦୋବସ୍ତ କରାଯିବ। ଯେଉଁ ପିଲାଟା ହେଉଛି ଅନାଥ ହୋଇଯାଇଛି ତା ପାଖରେ କିଛି ସହାୟତା ପହଞ୍ଚିବା ମଧ୍ୟ ସେହି ପରିମାଣରେ ବିଳମ୍ବ ଘଟିବ, ଏବଂ ସରକାର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ମାନେ ବ୍ୟାପକ ପଦକ୍ଷେପ ନେବା ଦରକାର, ଏବଂ ସେହି ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ ମାନେ ସହାୟତା ଭିତରୁ କେମିତି ଅଣାଯାଇପାରିବ ତାର ମଧ୍ୟ ନକ୍ସା ପ୍ରସ୍ତୁତ କରିବା ଦରକାର। ପଞ୍ଚାୟତଗୁଡ଼ିକରେ ସରପଞ୍ଚ ଓ ଅନ୍ୟ ଜନପ୍ରତିନିଧିଙ୍କ ସଚେତନତା ଅଭାବରୁ ସରକାରୀ ଅଧିକାରୀଙ୍କ ନିକଟରେ ପହଞ୍ଚୁନି କୋଭିଡ୍ ମୃତ୍ୟୁର ତଥ୍ୟ। ଅବହେଳିତ ଅବସ୍ଥାରେ ରାଜ୍ୟରେ ହଜାର ହଜାର ଅନାଥ ଶିଶୁ, କେଉଁଠି ବେଆଇନ ଆଡପ୍ସନ୍ ହେଉଛି ତ ଅନ୍ୟ କେଉଁଠି ଶିକ୍ଷା ଓ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି ଶିଶୁ। ଯଦି ଶିଶୁମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି, କିନ୍ତୁ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ସମସ୍ୟା ଦେଖାଦେଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍ କହିଛି, ରଖୁଛୁ, ନମସ୍କାର।